ତମକୁ ମୋର ଗୋଟେ ଛୋଟିଆ କାମ କରିଦେଲେ ତମକୁ ଟଙ୍କାର ପାହାଡ ଉପରେ ଦିଆ କିନ୍ତୁ ସେ କାମଟା କଣ ସାର୍? यस ତମକୁ ଗୋଟେ ମର୍ଡର କରିବାକୁ ହେବ ଆଉ ତା ବାବଦକୁ ତମକୁ ମିଳିବ 1,00,000 ଟଙ୍କା। ନାଇଁ ସାର୍, ମୁଁ ଏପଟେ କରିପାରିବିନି। ମୁଁ ପାରିବିନି। ରିଲାକ୍ସ ବନ୍ଧୁ, ରିଲାକ୍ସ। ଏ ଦୁନିଆରେ ବଡ ଲୋକ ହେବାକୁ ହେଲେ ଦରକାର ଟଙ୍କା। ଆଉ ଟଙ୍କା ପାଇବାକୁ ହେଲେ ତମକୁ ମଣିଷ ମାରିବାକୁ ପଡିବ। ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ପାରିବିନି। ଠିକ ଅଛି, ତମେ ଯଦି ନ ପାରିବ ମୁଁ ଅନ୍ୟ କାହାକୁ ଖୋଜି ନେବି, କିନ୍ତୁ ଥରେ ଚିନ୍ତା କରି ଦେଖ ରାଜ ରାସ୍ତାରେ ଭିକାରୀ ଭଳି ବୁଲୁଛି